ଆମର ଟାର୍ଗେଟ୍ ଥିଲା ଆପଣମାନେ ଜାଣିଥିବେ 60-70 ହଜାର ଥିଲା, କିନ୍ତୁ ଆ ଭିତରେ ଆମର 59-60-54 ଏମିତି ହେଉଥିଲା। କାଲି ସମସ୍ତଙ୍କୁ ନିର୍ଦ୍ଦେଶ ଦିଆହେଇଛି, ଗୋଟିଏ ହେଲା ଟେଷ୍ଟିଂଟାକୁ କେମିତି ଅଧିକ ବଢ଼େଇବା, ଫାଷ୍ଟ ଡୋଜ୍ର ଯେତିକି ପିଟଫଲ୍ସ ଅଛି ତାକୁ କେମିତି ଆମେ କରିବା, ତୃତୀୟ ଜିନିଷ ହେଲା ଯେଉଁ ବର୍ଡ଼ର ଏରିଆ ଗୁଡ଼ାକର ଉପରେ ସର୍ଭେଲାନ୍ସ, ଆଉ ବି ଜିଲ୍ଲାପାଳମାନଙ୍କୁ ବି କାଲି ଅନୁରୋଧ କରାଯାଇଛି ସେମାନଙ୍କ ଜାଗାରେ ବା ସେମାନଙ୍କ ଜିଲ୍ଲାରେ ଯଦି କେହି ବାହାରୁ ଆସୁଛନ୍ତି ସେମାନଙ୍କୁ କେମିତି ସର୍ଭେଲାନ୍ସ ରାଡାରରେ ରଖି, ଯେଉଁ କହିଲେ ଆପଣ ଓମିକ୍ରନ୍ ଚିହ୍ନଟ ହେଇଛି ସେ ତଥ୍ୟ, ସରକାରୀ ତଥ୍ୟ ଆମ ପାଖରେ ବର୍ତ୍ତମାନ ନାହିଁ। ଆମେ ବାରମ୍ବାର କହି ଆସୁଛୁ ILS ଇଜ୍ ଦ ଏପେକ୍ସ ବଡ଼ି ହୁ ୱିଲ୍ ନୋଟିଫାଏ ଦିସ୍। ଯଦି ଯେଉଁମାନେ କହିଛନ୍ତି ସେମାନଙ୍କୁ ଆପଣ ପଚାରିବେ ଯେ ଯଦି କେଉଁଠୁ ସେମାନେ ତଥ୍ୟଟା ପାଇଲେ, ମୁଁ ବି ସେମାନଙ୍କୁ ଅନୁରୋଧ କରିବି ଯେଉଁଠି ତଥ୍ୟଟା ପାଇଛନ୍ତି ଟିକେ ଦେଲେ ଆମେ ବି ଭଲ। ଭାରତ ସରକାରଙ୍କ ଯେଉଁ ଚିଠି ଆସିଛି ସେଥିରେ ଜେନେରାଲ ଇନ୍ଷ୍ଟ୍ରକ୍ସନ୍ ରହିଛି ଆମର ଗ୍ୟାଦରିଂ କମେଇବାକୁ, ତେଣୁ ଏଇଟା ତ ନିଶ୍ଚୟ ଭାବରେ ସେଇଟା ଗୋଟେ ଇନ୍ଷ୍ଟ୍ରକ୍ସନ୍ ବୋଲି ଆମେ ମାନିବା। ତା ଉପରେ ସରକାର ବିଚାର କରିକିରି କ'ଣ ଯଦି ଦେବେ ଆଉ ଗୋଟେ ତା ଉପରେ ଦେଇପାରନ୍ତି, କିନ୍ତୁ ଭାରତ ସରକାରଙ୍କ ତ ନିର୍ଦ୍ଦେଶ ଅଛି ଗ୍ୟାଦରିଂ କମ୍ କରନ୍ତୁ, ଭିଡ଼ କରନ୍ତୁ ନାହିଁ, ଭିଡ଼କୁ ଯାଆନ୍ତୁ ନାହିଁ।